ସାଙ୍ଗମାନେ ଲୋକ ଦେଖାଣିଆ ଷ୍ଟାଟସ୍ ଦେଇଦେଲେ ମାଙ୍କ ପ୍ରତି ଭଲ ପାଇବା ବଢିଯାଏନି। ତ ଆଜି ମଦର୍ସ ଡେ ମୁଁ ଷ୍ଟାଟସ୍ ଦେଇଦେବି ମୋ ମାଙ୍କ ପ୍ରତି ମୁଁ ବହୁତ ଭଲ ପାଏ। ଆଇ ଲଭ୍ ମାଇ ମମ୍, ଆଇ ଲଭ୍ ମାଇ ମା। ଇଏ ଭଲ ପାଇବା, ଏଇଟା ଲୋକ ଦେଖାଣିଆ ଭଲ ପାଇବା। ଯଦି ଭଲ ପାଇବାର ଅଛି ତ ମାଙ୍କୁ ଦିଲ୍ ସେ ଭଲ ପାଅ। ସବୁଦିନ ମଦର୍ସ ଡେ ପାଳନ କର, ଯେମିତିକି ମା ସବୁବେଳେ ଖୁସିରେ ରହିବେ। କାରଣ ସେଇ ମା ଆମକୁ ଏ ଦୁନିଆକୁ ଦେଖେଇବା ପାଇଁ କେତେ କଷ୍ଟ ସହିଛନ୍ତି। ଆମେ ଗୋଟେ ସାମାନ୍ୟ ଗୋଟେ ଛୋଟିଆ ବ୍ୟାଗଟେ କାନ୍ଧରେ ଓହଳେଇକି ନେବା ପାଇଁ ଆମକୁ ବହୁତ କଷ୍ଟ ଲାଗେ, କିନ୍ତୁ ସିଏ ଆମକୁ 9 ମାସ ତାଙ୍କ ପେଟରେ ସ୍ଥାନ ଦେଇଛନ୍ତି। ତାପରେ ବି ତାଙ୍କୁ ଟିକେ ବି କଷ୍ଟ ଲାଗିନି, ବହୁତ ଖୁସିରେ ରହିଛନ୍ତି। ଆମେ ଜନ୍ମ ହେଲା ପରେ ସେ କେତେ କଷ୍ଟରେ ଆମକୁ ବଡ଼ କରିଛନ୍ତି, ତାପରେ ବି ଆମେ ତାଙ୍କୁ ଗିଫ୍ଟ କ'ଣ ଦଉଛନ୍ତି, ମାନେ ଉପହାର ଦଉଛନ୍ତି। କିଏ ଅନାଥ ଆଶ୍ରମ, କିଏ ରାସ୍ତା କଡ଼ରେ ଭିକ ମାଗୁଛନ୍ତି। ଏଇଆ ନା ଲୋକ ଦେଖାଣିଆ ଏଇ ଭଲ ପାଇବା? ଏଇଟା ଇନଷ୍ଟାଗ୍ରାମ ଆଉ ଫେସବୁକ୍ ଭଲ ପାଇବା, ଷ୍ଟାଟସ୍ ଦିଆ ଭଲ ପାଇବା। ଏଇଟା ଭଲ ପାଇବା କୁହାଯିବନି। ଭଲ ପାଇବା ଅଛି ତ ଦିଲ୍ ସେ ଭଲ ପାଅ। ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।